23 ବର୍ଷର ସରକାର ରାଜ୍ୟରେ ବିକାଶ ନୁହେଁ ବିନାଶ ଦେଇଛନ୍ତି। ରାଜ୍ୟରେ ଦୁର୍ନୀତି ଅନବରତ ଚାଲିଛି। ବିଜେଡିରେ ଯେଉଁ କୋଟରୀ ଗ୍ରୁପ ରହିଛି, ଯେଉଁମାନେ ନବଦାସଙ୍କ ହତ୍ୟା ପଛରେ ସାମିଲ ଥିଲେ, ସେମାନେ ଆଜି ପୁଣି ସାଧାରଣ ଲୋକ ଯିଏ ସତ କହୁଛି ତା ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଯାଜପୁର ଜିଲ୍ଲା ଆର୍ଟିଆଇ ଆକ୍ଟିଭିଷ୍ଟ ତଥା ବିଜେପି କାର୍ଯ୍ୟକର୍ତ୍ତା ସର୍ବେଶ୍ୱର ବେଉରା ଲଗାତାର 15 ବର୍ଷ ଧରି ବିଭିନ୍ନ ପ୍ରସଙ୍ଗରେ ସତ କଥା ପଦାକୁ ଆଣିଛନ୍ତି। ତାଙ୍କ କାମର ସଫଳତା ଓଡ଼ିଶା ଦେଖିଛି। ଯାଜପୁର ଜିଲ୍ଲାର ଖଣି ଲୁଟ୍ ବିଜୁ ଜନତା ଦଳର ନେତାମାନେ ହିଁ କରୁଛନ୍ତି। ଏମାନଙ୍କ ସହ ଅନେକ ବ୍ୟକ୍ତି ବିଭିନ୍ନ ବର୍ଗରେ ସାମିଲ ଅଛନ୍ତି। ବେଆଇନ ଖନନ ଏବଂ ଅନ୍ୟାନ୍ୟ ଦୁର୍ନୀତିକୁ ଯେତେବେଳେ ସର୍ବେଶ୍ୱର ବେଉରା ଆଣୁଥିଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। 2021 ମସିହାରେ ମଧ୍ୟ ତାଙ୍କ ଉପରେ ବୋମା ଆକ୍ରମଣ ହୋଇଥିଲା। ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ବ୍ଲକ ଅଧ୍ୟକ୍ଷ ସେଠାରେ ଗୁଣ୍ଡାରାଜ କରି ସେ ଲୋକଙ୍କୁ ଧମକାଉଛନ୍ତି। ସର୍ବେଶ୍ୱର ବେଉରାଙ୍କ ନାଁରେ ମିଛ କେସ୍ କରି 3 ଦିନ ଧରି ତାଙ୍କୁ ଜେଲରେ ରଖାଯାଇଛି। 2020ରେ ମଧ୍ୟ ସର୍ବେଶ୍ୱର ବେଉରା ମାମୁ ଭଣଜା ଘାଇକୁ ପଦାକୁ ଆଣିଥିଲେ, ଯାହାପାଇଁ ତାଙ୍କର ପୂର୍ବରୁ ଆକ୍ରୋଶ ରହିଥିଲା। ତେଣୁ ଏକ ଛୋଟ କଥାରେ ତାଙ୍କୁ ଜେଲ ପଠାଇବା ଏକ ଅସହିଷ୍ଣୁତା ବୋଲି ଜଣାପଡ଼ୁଛି। ଶାସକ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସିବାର 23 ବର୍ଷ ପୁରିଗଲା ପରେ ମଧ୍ୟ ଅବସ୍ଥା ସୁଧୁରିବା ଜାଗାରେ ଦିନକୁ ଦିନ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଜଣେ ସାଧାରଣ ଲୋକ ଭାବିବ ଯେ 23 ବର୍ଷ ଶାସନ କଲା ପରେ ବୋଧେ ଏମାନେ ରାଜ୍ୟରେ ବିକାଶ ଆଣିଥିବେ ଏବଂ ବିକାଶ ଆଧାରିତ ରାଜନୀତି କରୁଥିବେ। କ'ଣ 23 ବର୍ଷ ଭିତରେ କରିଛନ୍ତି ତାଙ୍କର ଯେଉଁ ଉପଲବ୍ଧି, ତାକୁ ଦେଖେଇକି ଲୋକଙ୍କଠୁ ଭୋଟ ମାଗିବା ପାଇଁକି ଯାଉଥିବେ, କିନ୍ତୁ ଏହା କିଛି ହେଉନାହିଁ। କାରଣ 23 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଉଇ ଭଳିଆ ଭିତରୁ ଖାଇ କଣା କରିସାରିଲେଣି, ଖୋକଲା କରିସାରିଲେଣି ଏବଂ ଯେଉଁ ସ୍ତରର ଲୁଟ୍ ତରାଜ ଚାଲିଛି, ସେ ଲୁଟ୍ ତରାଜ ଦୁର୍ନୀତି ଭ୍ରଷ୍ଟାଚାର ଇଏ ସବୁକୁ ଲୁଚାଇବା ପାଇଁ ଗୋଟେ ଆକ୍ରୋଶର ରାଜନୀତି, ଅସହିଷ୍ଣୁତାର ରାଜନୀତି, ହିଂସାର ରାଜନୀତି, ଯାହାକୁ କୁହନ୍ତି ଭେଣ୍ଡେଟା ପଲିଟିକ୍ସ ଚାଲିଛି। ଯିଏ ବିଜୁ ଜନତା ଦଳର କ୍ଷମତାକୁ ଚ୍ୟାଲେଞ୍ଜ କଲା ତା ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ, ଫଲ୍ସ କେସ୍ ଇଏ ସବୁ କରାହେଉଛି।